ସାର୍ ଆଜିଠାରୁ ରମଜାନ ମାସ ଆରମ୍ଭ ହେଉଛି, ତାକୁ ନେଇକି ବର୍ତ୍ତମାନ ବିଏମ୍ସି ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି? କାହିଁକିନା ରାଜଧାନୀରେ 4 ନମ୍ବର ମସଜିଦ କଥା କୁହନ୍ତୁ, ବିଭିନ୍ନ ମସଜିଦ ରହିଛି, ଲୋକ ସମାଗମ ମଧ୍ୟ ହେବେ, ତାଙ୍କର ଆସିବେ ମୁସଲମାନ ସମ୍ପ୍ରଦାୟ ଲୋକମାନେ, ସେଠିକାର କ'ଣ ସବୁ ଗାଇଡ଼ଲାଇନ୍? ଆମେ କାଲି ଯେଉଁ ତାଙ୍କର ଲିଡର୍ସ ଅଛନ୍ତି ଆଣ୍ଡ ମାସ୍କ ମ୍ୟାନେଜମେଣ୍ଟ କମିଟି ବାଲା ଅଛନ୍ତି, ତାଙ୍କର ଆମର JDC ମାନେ ଆଉ ଏଡିସନ କମିଶନର ମାନେ ତାଙ୍କ ସାଙ୍ଗେ କଥା ହେଇଥିଲେ, ଯେମିତି ମୁଁ କହିଥିଲି କାଲି ବି ମୁଁ କହିଥିଲି, ତାପରେ ଆମେ ତାଙ୍କର ପାଇଁ ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କରିଛୁ କି ମୋର ଦେନ୍ 100 ଲୋକ ଯେମିତି ଗେଦର ହେବେ ନାହିଁ, ଏକଠା ହେବେ ନାହିଁ, ନମାଜ ସମୟରେ ବି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଆଣ୍ଡ ଯଦି ମସଜିଦର କ୍ୟାପାସିଟି କମ୍ ଅଛି ତାହେଲେ ଓନ୍ଲି 50% କ୍ୟାପାସିଟିରେ ଲୋକ ସେଠି ରହିପାରିବେ, ମିନିମମ 2 ମିଟର ଡିଷ୍ଟାନ୍ସ ସେଠି ତାଙ୍କୁ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ। ଆଉ ଆମେ ମାସ୍କ ମ୍ୟାନେଜମେଣ୍ଟ ଯେଉଁ କମିଟି ଅଛି, ମସଜିଦର ଯେଉଁ ମ୍ୟାନେଜମେଣ୍ଟ କମିଟି ଅଛି, ତାଙ୍କୁ ଦାୟିତ୍ୱ ଦେଇଛୁ କି ଏ କାମଟା କରାଇବା ଆପଣଙ୍କ ରେସ୍ପନ୍ସିବିଲିଟି ଅଛି।